नवरंगपुर जिला पापड़ाहांडी स्थित तुरी नदी अस्थायी पोल उपरे 2 फुट उच्चर बन्या जल फळरे रास्तार अपर पार्श्वरे थिबा 5टी ब्लॉक सह सेही रास्ता दे नवरंगपुर को जोगाजोग संपूर्ण विच्छिन्न होई जायछि। तुरी नदी उपरे पोल निर्माण काम जारी रहितबारु जानवाहन चलाचल पई एक अस्थायी पोल रहिछि। एबे पानी जमी रहितबारु रास्तार उभय पार्श्वरे सह सह गाड़ी अटकी रहिछि। कौनसी अघटन न घटे सेथिपई नदीर उभय पार्श्वरे नवरंगपुर पुलिस मुतान रहिछन्ति। जोगाजोग विच्छिन्न थिबारु यात्री एवं रोगी मुख्य चिकित्सालय को आसिबाकु मध्य बेस असुविधार सम्मुखीन होइतबा देखिबाकु मिलिछि। एठी लोक भारी असुविधा होती कहीं पापड़ाने हूँ मेन मार्केट पाखड़ गाँव मानक से मैंने किलोमीटर भी न था आसी था बर्तमान 15 किलोमीटर बुल्क आसवा पड़े पापड़ाटी आज एम्बुलांस जोटा एम्बुलांस मैंने से बुल्क 15 किलोमीटर दूर बुल्क आसब आम रोगी मैंने बहुत असुविधा हो पारे ये जिनसा जदि आमर जो खूब शीघ्र जो जिनसर ये कराब ना मानने लोक बहुत हईराण है ये बहुत प्रबल वर्षा है ଯାଦ୍ୱାରା କି ଏ ଯେଉଁ ଓଭରବ୍ରିଜ୍ କରାଯାଇଥିଲା ବ୍ରିଜ୍ ପାଇଁ ସବ୍ ବ୍ରିଜ୍ କରାଯାଇଥିଲା ସେ ସବ୍ ବ୍ରିଜ୍ ଉପରେ ପାଣି ବର୍ତ୍ତମାନ 4-5 ଫୁଟ ଯାଉଛି ପାଣି ଲୋକଙ୍କର ଯାତାୟାତ ସାଙ୍ଗେ ସାଙ୍ଗେ ଯାନବାହନ ବି ପ୍ରତ୍ୟାହତ ହେଇଛି ବର୍ତ୍ତମାନ ଉମରକୋଟ ଆଉ ନବରଙ୍ଗପୁର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି ଲୋକେ ଅସୁବିଧା ହେଉଛନ୍ତି ଏପଟ ଯାତ୍ରୀ ସେପଟ ରହିଛନ୍ତି ସେପଟ ଯାତ୍ରୀ ଏପଟ ରହିଯାଇଛନ୍ତି ସରକାରୀ ତତ୍ପରତା ନାହିଁ ଯଦ୍ୱାରା କି ତଦାରଖ ନାହିଁ ଫାୟାର ଅଫିସରଙ୍କର ଟିକେ ଗାଇଡ଼େନ୍ସ ନାହିଁ ସେଥିପାଇଁ ବହୁତ ମାନଧାରି ଚାଲିଛି କାମ ଯାହାଦ୍ୱାରା କି ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ନିଜେ ମଧ୍ୟ ଯାଇଥିଲି ସେଠିକି ଆମର ତହସିଲଦାର ବିଡ଼ିଓ ତାପରେ ପୋଲିସ ପ୍ରଶାସନ ଆମର ଫାୟାର ଷ୍ଟେସନର ସମସ୍ତେ ଅଛନ୍ତି ତେଣୁ ଆମେ ପ୍ରିକସନ୍ ତ ନେଇଛୁ ଯେ ସେପଟେ କେହି ଯିବେନି ତେଣୁ ରୁଟ୍ ମଧ୍ୟ ବ୍ଲକ୍ କରାହେଇଛି କେବେ ତାଙ୍କର କମ୍ପ୍ଲିଟ୍ କରିବା କଥା ସେଇଟା ବି ମୁଁ ଇଏ କରିନି କିନ୍ତୁ ଏ ବର୍ଷାରେ ନିଶ୍ଚିତ ଭାବେ ଟିକେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଆଉ ସେଇଟା ମାନେ ବର୍ଷା ବନ୍ଦ ହେଇଗଲେ ସେମ୍ ରୁଟ୍ ୟୁଜ୍ କରିପାରିବେ। ଭଲ ରୁଟ୍ଟା ଅଛି ଯେଉଁଟା ଆମର ମୈଦଲପୁର ଭାୟା ମୈଦଲପୁର ଦେଇକି ଡାବୁଗାଁ ବାହାରିକି ବଡ଼ ଗାଡ଼ି ଯାଇପାରିବ ସେଥିପାଇଁ କିଛି ଅସୁବିଧା ନାହିଁ।